ଜୀବନରେ ଯାହାକୁ ଭୁଲି ନ ପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି ତାକୁ ଭୁଲିଯିବ। ସିଏ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକ ତ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସିଏ ଏକୁଟିଆ ହୋଇଥାନ୍ତି। କାହାର ଭଲ ପାଇବା ଯଦି ତୁମେ ଜୀବନ ସାରା ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଯାଅ ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ଯେଉଁ ବ୍ୟକ୍ତି କେବେ ଭୁଲ କରିନାହିଁ, ୟାର ଅର୍ଥ ସେ କେବେ ଚେଷ୍ଟା ହିଁ କରିନାହିଁ। କେହି ଅଳସୁଆ ନୁହନ୍ତି, କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ ଯାହା ତାଙ୍କୁ ପ୍ରେରିତ କରିପାରିବ। ସଫଳତା ସେଇମାନେ ହୁଅନ୍ତି ଯିଏ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରାରୁ ନୁହେଁ, କେବଳ ତୁମ ନାଁକୁ ତାଙ୍କ ପରିଚୟ କରିନେବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତାର ଶିଖରରେ ପହଞ୍ଚିବାକୁ, ହେଲେ କିଛି ଅଳସୁଆ ୟାକୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତରେ ହିଁ ଅଛି, ହେଲେ ତାହା ହାତରେଖାରେ ନୁହେଁ, ବରଂ ହାତର ପରିଶ୍ରମରେ ଅଛି। ଜୀବନରେ ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।